ପୋଲସର ବିଜ୍ଞାନ ମହାବିଦ୍ୟାଳୟ ଆଗରେ ଅଧ୍ୟାପକ ଅଧ୍ୟାପିକା ଓ ଅଣଶିକ୍ଷକ କର୍ମଚାରୀଙ୍କ ଆନ୍ଦୋଳନ 17 ଦିନରେ ପହଞ୍ଚିଲା। 17 ଦିନରେ ପହଞ୍ଚିଲା ଅଧ୍ୟାପକ ଅଧ୍ୟାପିକା ଓ ଅଣ ଶିକ୍ଷକ କର୍ମଚାରୀଙ୍କ ଆନ୍ଦୋଳନ। ଆଜି ବି କଲେଜ ଆଗରେ ଆନ୍ଦୋଳନରେ ଅଧ୍ୟାପକମାନେ ବସିଥିବା ବେଳେ ପାଠପଢ଼ାରେ ବ୍ୟାଘାତ ଘଟିଛି। ଅଧ୍ୟାପକମାନଙ୍କ ଆନ୍ଦୋଳନର ପ୍ରଭାବ ଗଞ୍ଜାମ ଜିଲ୍ଲା ପୋଲସରାରେ ମଧ୍ୟ ପଡ଼ିଛି। ପୋଲସରା ବିଜ୍ଞାନ ମହାବିଦ୍ୟାଳୟ ଅଧ୍ୟାପକ ଅଧ୍ୟାପିକାମାନେ ଆନ୍ଦୋଳନ ଯୋଗୁଁ ମହାବିଦ୍ୟାଳୟରେ ଏକ ପ୍ରକାର ପାଠପଢ଼ା ସହିତ ଅଫିସ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ଦୂର ଦୂରାନ୍ତରୁ ଆସୁଥିଲେ ମଧ୍ୟ ନିରାଶ ହୋଇ ଫେରି ଯାଇଛନ୍ତି। ଯେଉଁ ପର୍ଯ୍ୟନ୍ତ ସରକାର 2008ରୁ 2018 ପର୍ଯ୍ୟନ୍ତ ନିଯୁକ୍ତ ଅଧ୍ୟାପକ ଅଧ୍ୟାପିକା ଓ କର୍ମଚାରୀଙ୍କୁ ଗ୍ରାଣ୍ଟ ଇନ୍ ଏଡ୍ ପ୍ରଦାନ କରିନାହାନ୍ତି, ସେହି ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚାଲୁ ରହିବ ବୋଲି ଅଧ୍ୟାପକ ପ୍ରକାଶ ଚନ୍ଦ୍ର ସାହୁ, ଶେଖ ଫରିଦ, ଅନିଲ କୁମାର ଦାସ, କିଶୋର ଚନ୍ଦ୍ର ଜେନା, ଉଷାରଞ୍ଜନ ଦାସ, ଦିନେଶ କୁମାର ସାହୁ, ବସନ୍ତ କୁମାର ପାଣି, ବିଭୂତି ଭୂଷଣ ସାହୁ, ଅଧ୍ୟାପିକା ସୁମିତ୍ରା ରାଉତ, ଟୋନିକା ଦଳେଇ, ପିଙ୍କି ପ୍ରଧାନ, ପିଙ୍କି ସାହୁ ଓ ଭାରତୀ ଗୌଡ଼ ପ୍ରଭୃତି ମତବ୍ୟକ୍ତ କରିଛନ୍ତି। ତେବେ ଆଜି ଦିନ 4ଟା ପର୍ଯ୍ୟନ୍ତ ସମସ୍ତେ ମହାବିଦ୍ୟାଳୟ ଆଗରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି।